ଝାରସୁଗୁଡ଼ା ଜିଲ୍ଲା ଥି କରୋନା ସଂକ୍ରମଣ ମୋଟେକି ବସଲାନ। ପ୍ରଶାସନ ଆଡୁ କରୋନା କେ ନେଇକରି ସଜାଗ ଥିବାର କଥା ଆଗରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ। ଝାରସୁଗୁଡ଼ା ତି ଫେର ପାଞ୍ଚ ଜନ ନୂଆ କରୋନା ତି ଆକ୍ରାନ୍ତ ହେଇଥିବା ସୂଚନା ମିଳିଛି। ରାଜ୍ୟତି ଏଇ ଚବିଶ ଘଣ୍ଟା ଭିତରେ ଚବିଶ କରୋନା ପଜିଟିଭ ଚିହ୍ନଟ ହେଇଥିବାର ବେଳେ ସେଥିର ଭିତରୁ ଝାରସୁଗୁଡ଼ା ଜିଲ୍ଲା ନେ ପାଞ୍ଚ ଜନ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେଇଥିବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଆଡୁ ସୂଚନା ମିଳିଛି। ଆଗକେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କରୋନା ମହାମାରୀକେ ନିୟନ୍ତ୍ରଣ ଥି ରଖବାର ଲାଗି କେନ୍ ସବୁ ପଦକ୍ଷେପ ନେଉଛେ ଜାନବାର ଲାଗି ଦେଖୁଥାଉନ୍ ଭାଇରାଲ ଝାରସୁଗୁଡ଼ା ଦ ୱାନ୍ ୟୁ ଟ୍ରଷ୍ଟ। श्री जगदम्बा ज्वेलर्स एन एक्सक्लूसिव शोरूम फॉर 100% हॉलमार्क ज्वेलरी आई कैचिंग डिजाइन्स विद 100% प्योरिटी गारंटीड गेट अट्रैक्टिव डिस्काउंट ऑन मेकिंग चार्जेस ऑफ गोल्ड एंड सिल्वर ऑर्नामेंट्स। विजिट आवर स्टोर टुडे श्री जगदम्बा ज्वेलर्स मेन रोड झारसुगुड़ा।